ହ୍ୟାଲୋ। ଷ୍ଟାର୍ଟ। ମୁଁ ଲକ୍ଷ୍ମୀନାରାୟଣ ସାହୁ, ସାହୁ ଏଗ୍ରୋକେମିକାଲ୍ସ, କଟକ। ମୁଁ ଆଜି ମୁଁ କାଟି ଦିଅନ୍ତୁ। ନମସ୍କାର, ମୋ ନାଁ ଲକ୍ଷ୍ମୀନାରାୟଣ ସାହୁ, ସାହୁ ଏଗ୍ରୋକେମିକାଲ୍ସ, କଟକ, ରକ୍ସି ହୋଟେଲ ଗଳି, ବାଦାମବାଡ଼ିରେ ମୋର ଗୋଟେ ସମ୍ପୂର୍ଣ୍ଣ ଏଗ୍ରିକଲଚର, କୃଷିଭିତ୍ତିକ ସମସ୍ତ ଯନ୍ତ୍ରାଂଶର ଗୋଟେ ସୋରୁମ୍ ଅଛି। ବିଗତ 2 ବର୍ଷ ହେଲା ମୁଁ ଗୋଟେ ଜର୍ମାନରୁ ଉଲ୍ଫ ଗ୍ରାଟେନ୍ ନାମରେ କିଛି ମାନୁଆଲ ଯନ୍ତ୍ର ଆଣିଛି, ଯେଉଁଟାକି ଆମର ଚାଷୀ ଭାଇମାନଙ୍କ ପ୍ରତି ବହୁତ କମ୍ ସମୟରେ ବା କମ୍ ଖର୍ଚ୍ଚରେ ଆଉ କମ୍ ପରିଶ୍ରମରେ ସେ ମାନୁଆଲ ଯନ୍ତ୍ର ଦ୍ୱାରା ସେମାନଙ୍କର କୃଷି କାର୍ଯ୍ୟ କିପରି ସାଧନ କରିପାରିବେ, ତା ବିଷୟରେ ମୁଁ ଆପଣଙ୍କୁ କିଛି ଜଣାଇବି। କୃଷି କାର୍ଯ୍ୟ ଏକ କଠିନ କାର୍ଯ୍ୟ। ଯେକୌଣସି କାମ ଆପଣ କରନ୍ତୁ, ଆପଣଙ୍କର ଅଣ୍ଟା ବେଣ୍ଡ ନ କଲେ, ଅଣ୍ଟା ନ ନଇଁଲେ ଆପଣ କୌଣସି କାମକୁ କରିପାରିବେ ନାହିଁ। ଏଇ ଯେଉଁ ଜର୍ମାନର କମ୍ପାନୀ ଉଲ୍ଫ ଗ୍ରାଟେନ୍ କିଛି ଯନ୍ତ୍ର ଆଣିଛି, ଯେଉଁଟାକି ଆପଣଙ୍କୁ ଅଣ୍ଟାକୁ ବେଣ୍ଡ କରିବାକୁ ପଡ଼ିବ ନାହିଁ ବା ନଇଁବାକୁ ପଡ଼ିବ ନାହିଁ। ସେ ଯନ୍ତ୍ର ଗୁଡ଼ିକ ଦ୍ୱାରା ଆପଣ ଯଦି କୃଷି କାମକୁ କରନ୍ତି, ଆପଣଙ୍କର ପରିଶ୍ରମ କମ୍ ରହିବ। ଆପଣମାନେ ଜାଣିଛନ୍ତି, ଆଜିକାଲି ସବୁ ଅଣ୍ଟା ବ୍ୟଥା ସମସ୍ତଙ୍କର ବାହାରିଗଲାଣି। ଅଣ୍ଟା ବ୍ୟଥା ଏକ ପ୍ରବଳ ସମସ୍ୟା ଆମର ଏଠାରେ। ଆପଣଙ୍କର ଜର୍ମାନରେ ତାଙ୍କର ଯେକୌଣସି, ଆମେ ସବୁ ଦେଖିଛୁ, ସେମାନେ ସେଠି ଯିବୁ, ଆମେ ସେଠି ଯେଉଁ ଯାଇଥିଲୁ, ସେ ଜର୍ମାନ ଯାଇଥିଲୁ, ସେଠି ଦେଖିଛୁ ଯେ ଗୋଟିଏ ଲୋକ ତାଙ୍କର 5 କେଜି ଓଜନ ଜିନିଷ ସେ ନଇଁକି କେବେ ଉଠାନ୍ତି ନାହିଁ। ତାଙ୍କର ସେ ଯେଉଁ ମାନସିକତା, ସେଇ ମାନସିକତା ପାଇଁ ସେମାନେ କିଛି ଯନ୍ତ୍ର ବାହାର କରିଛନ୍ତି, ଯେଉଁଟାକି ଆମର ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ। ସମ୍ପୂର୍ଣ୍ଣ ପୃଥିବୀରେ ସେମାନେ ସେ ଯନ୍ତ୍ରକୁ ବିକନ୍ତି। ଆଉ ସେଇ ଯନ୍ତ୍ର ମୁଁ ମଧ୍ୟ ଜର୍ମାନର, ଆମର ଏଠାରେ MTD ନାମକ ଏକ କମ୍ପାନୀ ଅଛି, ତାଙ୍କ ମାଧ୍ୟମରେ ଆଣି ମୁଁ ଓଡ଼ିଶାରେ ତାକୁ ବିକ୍ରି କରୁଛି। ସେଇ ଯନ୍ତ୍ର ଗୁଡ଼ିକ ହେଲା, ଆମେ କେମିତି ଆମେ ଯେଉଁ କୋଡ଼ି, ଫାଉଡ଼ା, କୋଦାଳ, କୁରାଢ଼ୀ ଏସବୁ ବ୍ୟବହାର କରୁଥିଲେ, ତାକୁ ଆମେ ଆଉ ନଇଁକି ବ୍ୟବହାର ନ କରି ଆମେ ସେଇ କାମ ଗୁଡ଼ାକ ଠିଆ ହେଇକି କରିପାରିବା। ସେଇ ଯନ୍ତ୍ର ଗୁଡ଼ା ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଆପଣ ଦେଖୁଛନ୍ତି, ଏଇଠି ଗୋଟେ ବାଡ଼ି ଅଛି। ଏଇ ବାଡ଼ି ଦ୍ୱାରା ସେସବୁ ଯନ୍ତ୍ର ଗୁଡ଼ା ଖଞ୍ଜାଯାଏ। ଏ ବାଡ଼ିରେ ଗୋଟେ ଲକ୍ ଅଛି। ଏଇ ଲକ୍ ଦ୍ୱାରା ସେ ଯନ୍ତ୍ରକୁ ଏଇ ସାମ୍ନାରେ ଖଞ୍ଜାଯାଏ। ସେ ଯନ୍ତ୍ର ଗୁଡ଼ିକ ହେଲା, ଆପଣ ଏଠି ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି। ଏଇଟା ଗୋଟେ କୋଡ଼ା ଖୋସା ଯନ୍ତ୍ର। ଆପଣ ଏଇଟାକୁ ଜଷ୍ଟ ଖାଲି ଏଥିରେ ଭିତରେ ପୁସ୍ କରିଦେବେ, ଏଇଟା ଫିକ୍ସ ହେଇଗଲା। ୟା ଦେହରେ ଆପଣଙ୍କର ଗୋଟେ ଚକ୍ର ଲାଗିଛି, ଯେଉଁଟାକି ମାଟିଟାକୁ ଗୁଣ୍ଡ କରିବ। ଆଉ ଏଇ ଯେଉଁ ପ୍ଲେଟ୍ଟା ଅଛି, ଏ ବାଡ଼ିଟାକୁ ଆଗ ପଛ କଲେ ଏ ପ୍ଲେଟ୍ ଦ୍ୱାରା ଏ ଧାରରେ ମାଟିଟା ଆପଣଙ୍କର 3-4 ସେଣ୍ଟିମିଟର ଡିପ୍ ହେଇ ସବୁ ଘାସ ତକ ଉପାଡ଼ି ଦିଏ ଏବଂ ମାଟିଟାକୁ ଗୋଟେ ଲେୟାର ବାହାର କରିଦେଲା ଫଳରେ ଏଇ ଚକ ଦ୍ୱାରା ଆପଣଙ୍କର ମାଟିଟା ଗୁଣ୍ଡ ହୋଇଯାଏ। ୟାର ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଖେଇବି। ୟା ପରେ ଏଇ ତାପରେ ଏଇ ଯେଉଁ ଲକ୍ଟାକୁ ଖୋଲିଦେଲା ପରେ ଆପଣଙ୍କର ଏଇ ଯନ୍ତ୍ରଟି ବାହାରିଯିବ। ଏ ଯନ୍ତ୍ରଟି ବାହାରି ସାରିଲା ପରେ, ୟା ପରେ ଆମର ଆଉ ଗୋଟେ ସେମିତି ଛୋଟ କୋଡ଼ା ଖୋସା ଯନ୍ତ୍ର ଅଛି। ଏଇଟା ବି ସେମିତି ସେଇ ମାଧ୍ୟମରେ ପୁସ୍ କରିବା, ପୁସ୍ କରିକି କରିପାରିବା। ଏଥିରେ ତିନୋଟି ଦାନ୍ତ ଅଛି ଆଉ ପଛପଟେ ଗୋଟେ ପାତିଆ ଅଛି। ଏଥିରେ ବି ଆମେ ମାଟିଟାକୁ ଗୋଟେ ଲେୟାର ବାହାର କରିଦେବା, ଯାହାଫଳରେ ଘାସ ଆଉ ମାଟି ସମ୍ପୂର୍ଣ୍ଣ ବାହାରିଯିବ। ତାପରେ ଏଇଟା ପୁଣି ବୁଲେଇକି ଆପଣଙ୍କର ତାକୁ ଭିଡ଼ିଲେ ସେ ଯନ୍ତ୍ର, ଏଇ ଯନ୍ତ୍ର ଦ୍ୱାରା ଆପଣ ମାଟିଟା କୋଡ଼ା ଘୋଷା ହେଇପାରିବ। ଏହାପରେ କ'ଣ ହେଉଛି, ଆପଣ ଏଇ ଯେଉଁ ଯୋଡ଼ାକ ଯନ୍ତ୍ର ଦେଖେଇଲି, ଏଇଟା ଆପଣଙ୍କର ଯେଉଁ ମୁଁ କୋଡ଼ି ଫାଉଡ଼ା ବିଷୟରେ କହୁଛି, ସେ କୋଡ଼ି ଫାଉଡ଼ା ବିଷୟରେ ମଧ୍ୟ ସେଇ ସେଇ ଯେଉଁ କାମକୁ ଏଇ ଯେଉଁ ଏଇ ଦୁଇଟା ପ୍ଲସ୍ ଆଉ ଗୋଟେ ଏଇଠି ବର୍ତ୍ତମାନ ଅଛି ଆପଣଙ୍କର ସିଆର କରିବା। ଆପଣ ଯେକୌଣସି ପରିବା ଲଗାଉଛନ୍ତି, ଆପଣଙ୍କୁ ମାଟି ଟେକିବାର ଆବଶ୍ୟକତା ପଡ଼ିଛି। ଏଇ ଯେ ଦେଖନ୍ତୁ, ଏଇଟା ସମ୍ପୂର୍ଣ୍ଣ ଭାବରେ, ଏଇଟା ଦେଖନ୍ତୁ, ଏଇଟା ପୁରା ସିଆର କରିବା ଯନ୍ତ୍ରଟା। ଏହାଦ୍ୱାରା ଆପଣଙ୍କର ମାଟିଟାକୁ ଏ କୋଡ଼ା ଘୋଷା କରିସାରିଲା ପରେ ମାଟିଟାକୁ ଭିଡ଼ି ଦେବେ, ଯାହାଫଳରେ କି ଆପଣଙ୍କର ମାଟିଟା ଦୁଇ ପଟକୁ ଚାଲିଯାଏ, ଗଛ ମୂଳକୁ ମାଟିଟା କଭର ହେଇଯାଏ। ଏଇ ତିନୋଟି ଜିନିଷ ଦ୍ୱାରା ଆପଣ କୋଡ଼ି ଫାଉଡ଼ାର ବଦଳରେ ଏଇ ତିନୋଟି ଜିନିଷ ବ୍ୟବହାର କରିପାରିବେ। ତାପରେ ମୁଁ କହିଥିଲି କୁରାଢ଼ୀ ବିଷୟରେ। ଏଇଟା ଦେଖନ୍ତୁ, ଏଇଟା ଗୋଟେ କୁରାଢ଼ୀ ଭଳିଆ କରତ। ଆର ଏତେ ପାୱାର, ଆପଣଙ୍କର ଗୋଟେ 10 ଇଞ୍ଚର ଗଛକୁ ବି ଆପଣଙ୍କର ଗୋଟେ 3-4 ମିନିଟ୍ ଭିତରେ କାଟି ଦେଇପାରିବେ। ଏଇଟା ଗୋଟେ ୟାର ଗୋଟେ ଦାର ସେଲ୍ଫ ସାର୍ପନିଂ ଜିନିଷ ଅଛି। ଏଇଟା ଦେଖନ୍ତୁ, କରତଟା ଏଥିରେ ଅଛି। ଆପଣ ଏଇଟା ଘଷିବା ଦ୍ୱାରା କରିପାରିବେ। ଆପଣ ହାତ ପାଇଲା ଯାଏ ଯେତିକି ଅଛି, ସେତିକି ଆପଣ ଏଇଥିରେ କରିପାରିବେ। ତାପରେ ଯଦି କିଛି ଆପଣଙ୍କର କିଛି ହର୍ଟିକଲଚର କ୍ରପ୍, ଯେଉଁ ଆମ୍ବ ଗଛ ହେଉ, କାଜୁ ଗଛ ହେଉ ବା ଲିଚୁ ଗଛ ହେଉ, ତାକୁ ଡାଳ ପ୍ରୁନିଂ ବି ଯେତେବେଳେ ସିଜନ୍ ଟାଇମ୍ରେ କରାଯାଏ, ସେତେବେଳେ ଡାଳ ପତ୍ର ପ୍ରୁନିଂ କରିବାକୁ ହେଲେ ଆପଣ ଏଇ ବାଡ଼ିର ସହଯୋଗ ନେବେ। ଏ ବାଡ଼ି ସହଯୋଗ ନେଇକି ଏଇ ସେମିତି ଲକ୍ ସିଷ୍ଟମରେ ୟାକୁ ବନ୍ଦ କରିବେ। ବନ୍ଦ କରିକି ଆପଣ ଏଇଟାକୁ ବଢ଼େଇ ପାରିବେ। ବଢ଼େଇକି ହାତ ପାଇଲା ବେଳେ କରିପାରିବେ। ଏଇଟା ବି ଛୋଟ ବାଡ଼ି ଅଛି, ଆର ବି ଏକ୍ସଟେନସନ୍ ବାଡ଼ି ଅଛି, ଯେଉଁଟାକି ଆପଣଙ୍କର 25 ଫୁଟ ଯାଏ ଆପଣଙ୍କର ଲମ୍ବି ପାରିବ। ଏଇଟା କୋଡ଼ି, ଫାଉରା, କୁରାଢ଼ୀ, ଏ ତିନୋଟି ଜିନିଷକୁ ରିପ୍ଲେସ୍ କରେ ଏଇତକ ଜିନିଷ। ୟା ପରେ ଆମର ଆଜିକାଲି ମେସିନ୍ ମେସିନ୍ ୱିଡ଼ର ସବୁ ବାହାରିଲାଣି। ୱିଡ଼ର ସିନା ମଝିତକ କାମ କରିଦେବ, ତାପରେ ଗଛଠୁ ମଝିତକ କାମ କରିଦେଲା, ମଝି କାମ କରିସାରିଲା ପରେ ଆଉ ଆପଣଙ୍କର ଗଛଠୁ ଗଛ ଯେଉଁଟା ସବୁ ମଝିରେ ସବୁ ଥାଏ, ତାକୁ ବି ତା ଭିତରୁ ଘାସ ବାଛିବା ପାଇଁ ମଧ୍ୟ ଆକୁ ଏଇ ବାଡ଼ିର ନିହାତି ଆବଶ୍ୟକ ଥାଏ। ଏଇ ବାଡ଼ିର ଆବଶ୍ୟକତା କ'ଣ ଦେଖନ୍ତୁ। ଆ ଦେହରେ ମୁଁ ଯେତିକି ଦେଖେଇଥିଲି ଜିନିଷ, ତାପରେ ଦେଖନ୍ତୁ, ଆଉ ଗୋଟେ ଛୋଟ ଜିନିଷ ଅଛି। ଆପଣଙ୍କର ଗଛ ମୂଳରେ ଏଇଟା ପଶିକି ଆପଣ ଛୋଟ ଜିନିଷରେ ଆପଣ ଏଥିରେ କୋଡ଼ି ଦେଲେ, ଏପଟେ ଘାସ ତକ ବାଛି ଆଣି ଗୋଟେ ଜାଗାରେ ଗଦା କରିଦେଲେ। ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ଦ୍ୱାରା ଚାଷୀମାନଙ୍କର ବହୁତ ଉପକୃତ ହୁଏ। ଏଇ ଯେଉଁ ଜିନିଷ ମୁଁ ଆପଣଙ୍କୁ ଦେଖେଇଲି, ଏଇ ଯେଉଁ ଜିନିଷ ଆପଣଙ୍କୁ ଦେଖେଇଲି, ଏଇ ଜିନିଷ ସବୁ ଆପଣଙ୍କର ଗୋଟେ ଲୋକ ଯଦି ଗୋଟେ ବାଡ଼ି ଆଉ ଗୋଟେ ବାଡ଼ିଟା, ଏଇଟା କମନ୍ ହେଇଯିବ। ଏଇ ବାଡ଼ି ସାହାଯ୍ୟରେ ବାକି ତକ ସବୁ ଜିନିଷ ଲାଗେ। ଗୋଟେ ବାଡ଼ି କିଣିବେ, ପ୍ଲସ୍ ବାକି ଛୋଟ ଜିନିଷ ଗୋଟେ ଯେଉଁଟା ଆପଣଙ୍କ ଦରକାର ଅଛି ଭାବିବେ, ସେଇ ହିସାବରେ ଏଇ ଜିନିଷଟା କିଣିବେ। ଏଇ ଜିନିଷଟା ବେଶୀ ଦାମ ନୁହଁ, ସେଇ 2000ରୁ ଆରମ୍ଭ କରିକି 3000 ଭିତରେ ଗୋଟେ ବାଡ଼ି ସହିତ ଗୋଟେ ଆସିବ। ତାପରେ ଆପଣ ଯାହା ଅଲଗା ଅଲଗା ଜିନିଷ ନେବେ, ସେଇ ହିସାବରେ ତା ଦାମ ଆସିବ। ସେଇ ଦାମ ଗୁଡ଼ା ମଧ୍ୟ ସେଇ 1200, 1500, 2000 ଭିତରେ। ତେଣୁକରି ଯଦି ଆପଣ 5000 ଭିତରେ ଖର୍ଚ୍ଚ କରିବେ, ତାହେଲେ ସମ୍ପୂର୍ଣ୍ଣ ଯନ୍ତ୍ର ଆପଣ କୋଡ଼ି ଫାଉଡ଼ାର ରିପ୍ଲେସମେଣ୍ଟ କରିପାରିବେ। ୟା ପରେ ଆମେ ଆମେ ଗୋଟେ ଆ ଦେହରେ ଅଛି ମଞ୍ଜି ବୁଣିବା ଯନ୍ତ୍ର। ମଞ୍ଜି ଧାଡ଼ିରେ ବୁଣିବା ପାଇଁ, ମଞ୍ଜି ଧାଡ଼ିରେ ବୁଣିବା ପାଇଁ ଗୋଟେ ଯନ୍ତ୍ର ଅଛି, ଯେଉଁଟାକି ଆପଣଙ୍କର ଏଥିରେ ଗୋଟେ ହୋଲ୍ ଅଛି। ଏଇ ହୋଲ୍ ମାଧ୍ୟମରେ ଆପଣଙ୍କ ମଞ୍ଜିଟା ପଡ଼ିବ। ଏଇ ହୋଲ୍ର ମଧ୍ୟ ମଞ୍ଜିର ସାଇଜ୍ ହିସାବରେ ଆଡ଼ଜଷ୍ଟମେଣ୍ଟ ଅଛି। ଏଇଟାକୁ ମଧ୍ୟ ଏଇ ବାଡ଼ିରେ ଲଗେଇ ୟା ଭିତରେ ମଞ୍ଜି ପୂରେଇ ଆପଣଙ୍କର ଏହା ଭିତରେ ମଞ୍ଜି ପୂରେଇବେ। ୟା ଭିତରେ ମଞ୍ଜି ପୂରେଇକି କ୍ୟାପ୍ ଦେଇଦେଲା ପରେ ଆର ହୋଲ୍ ଅଛି, ସେଇ ହୋଲ୍ ଦ୍ୱାରା ଆପଣ ମଞ୍ଜିଟା ପଡ଼ିବ। ହୋଲ୍କୁ ହୋଲ୍ ମ୍ୟାଚ୍ କରିଦେଲା ପରେ ଆପଣ ମଞ୍ଜିଟାକୁ ପକାଇ ପାରିବେ। ଏ ବାଡ଼ି ଦ୍ୱାରା ଆପଣ ଏମିତି ଗଡ଼େଇକି ପକାଇ ପାରିବେ। ଏଇସବୁ ଯନ୍ତ୍ର ଗୁଡ଼ା ଆପଣ ଆଜିକାଲି ଆମର ମେନ୍ ଜିନିଷ ହେଲା, ପ୍ରଥମ ଜିନିଷ ମୋର କହିବା କଥା, ଆଜିକାଲି ଯେଉଁ ଅଣ୍ଟାର ଯେଉଁ ବ୍ୟଥା ପ୍ଲସ୍ ଲେବରର ଯେଉଁ ସମସ୍ୟା, ଲୋକ ଏଇ ଗୋଟିଏ ବାଡ଼ି ଦ୍ୱାରା ଗୋଟିଏ ମେସିନ୍ ଯଦି କରିବ, ମିନିମମ୍ ଗୋଟିଏ ଲୋକ ତିନି ଜଣ ଲୋକଙ୍କୁ ରିପ୍ଲେସ୍ କରୁଛି। କାହିଁକି? ୟାର କାମଟା ଏତେ ସ୍ପିଡ଼ରେ, ୟାର ଯେତିକି ଟେକ୍ନୋଲୋଜି, ସେ ଯେଉଁ ଯେଉଁ ଆଙ୍ଗେଲରେ ସବୁ ତିଆରି ହେଇଛି ମାନୁଆଲ୍ ଜିନିଷ ଗୁଡ଼ା, ଆପଣ ସେଇ ଆଙ୍ଗେଲର ପରଫେକ୍ଟ ଆଙ୍ଗେଲରେ କରାଯାଇଛି, ଯାହାଫଳରେ କି ଆପଣଙ୍କୁ ସହଜ ଓ ସହ ବିନା ବାଧାରେ, ବିନା ଆପଣଙ୍କ ଝାଳ ବାହାରିବନି, ସେ କାମ କଲେ ବିନା ପରିଶ୍ରମରେ ସେ କାମ ଗୁଡ଼ା କରିପାରିବେ ଆଉ ସହଜରେ କରିପାରିବେ। ଆଜିକାଲି ଯୁବ ଚାଷୀମାନେ ବି ସବୁ ଜିନିଷ ବି ଚାହୁଁଛନ୍ତି। ସେ କୋଡ଼ି ଫାଉଡ଼ା ଜମିକି ନେଲା ବେଳକୁ ସେମାନଙ୍କୁ ବି ଲାଜ ଲାଗୁଛି। ଆଉ ଏଇ ବାଡ଼ି ଖଣ୍ଡେ ଆଉ ଏଇ ସବୁ ଯନ୍ତ୍ର ଯଦି ଧରିକି ଜମିକି ଯାଇ ଯିବେ, ସେମାନେ ଖୁସିରେ ଯାଇକି ବାପାଙ୍କ ସହିତ ବା ନିଜ ପରିବାର ସହିତ କାମରେ ଲାଗିପାରିବେ। ଯୋଗାଯୋଗ ଫୋନ୍ ନମ୍ବର। ଆଉ ମୋର ଯୋଗାଯୋଗ ଠିକଣା ହେଲା ସାହୁ ଆଗ୍ରୋ କେମିକାଲ୍ସ, ରକ୍ସି ହୋଟେଲ ଗଳି, ବାଦାମବାଡ଼ି, କଟକ। ମୋ ଫୋନ୍ ନମ୍ବରଟା ହେଲା 75, ମୋ ଫୋନ୍ ନମ୍ବର